ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇସାରିଛି। ଖଇରା ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି ହିମାଂଶୁ ଶେଖର ବେହେରା। ସେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନିର୍ବାଚନ ମଣ୍ଡଳୀରେ କେଉଁ ମୁଦ୍ଦା ନେଇ ସେ ଲୋକଙ୍କ ପାଖକୁ ଯିବେ ଏବଂ ଜନସମର୍ଥନ କେମିତି ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀରେ। ନମସ୍କାର। କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ? ପ୍ରଥମେ ତ ଆମେ କହିରା ସିମୁଳିଆ ନିର୍ବାଚନ ମଣ୍ଡଳୀ ବାସୀଙ୍କର ଯେଉଁ ମୁଖ୍ୟ ମୁଦ୍ଦା ରହିବ ଆମର ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ମାନେ 12,000 ଲୋକ ଆମର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଯେଉଁଟା ସେଇଟା ମୁଖ୍ୟ ମୁଦ୍ଦା ରହିବ ଯେ ରୋଜଗାର କେମିତି ଘରେ ଘରେ ହେବ, ଗାଁରେ ହେବ, ବ୍ଲକରେ ହେବ, ସେମାନେ ଅନ୍ୟ ରାଜ୍ୟକୁ ଯିବା ପାଇଁ ଇଚ୍ଛା କରିବେ ନାହିଁ, ସେଇଟା ମୁଖ୍ୟ ମୁଦ୍ଦା। ଦ୍ୱିତୀୟତଃ ମେଡ଼ିକାଲ ସିଷ୍ଟମ, ତୃତୀୟରେ ଏଜୁକେସନ୍ ସିଷ୍ଟମ, ଥାର୍ଡ଼ରେ ହେଲା ଇରିଗେସନ୍, ଯେଉଁଟାକି ଗୋଟେ ଆମ୍ବ ହତା କେନାଲ 25 ବର୍ଷ ହେଲା ଖୋଳା ହେଉଛି, ତାକୁ କମ୍ପ୍ଲିସନ୍ କରିବାକୁ ପଡ଼ିବ। ଏହିସବୁ ଜିନିଷ ମୁଖ୍ୟ ମୁଦ୍ଦା ନେଇକି ଆମେ ଆଗକୁ ବଢ଼ିବୁ। ଆମେ ଦେଖିବା ସିମୁଳିଆ ଏବଂ ଖଇରା ନିର୍ବାଚନ ମଣ୍ଡଳୀରେ ପରିବାରବାଦ ରାଜନୀତି ଚାଲିଛି, ଆଉ ଆପଣଙ୍କୁ ଲୋକେ ଗ୍ରହଣ କରିବେ ତ? ପରିବାରବାଦକୁ ଲୋକ ନିଶ୍ଚୟ ଏଥର ପ୍ରତ୍ୟାଖ୍ୟାନ କରିବେ, ଯେଉଁଟାକି ଆମ ସହିତ ବିପୁଳ ଲୋକଙ୍କର ଜନସମର୍ଥନ ରହିଛି। ଆପଣ ଦେଖିଥିବେ ଆମେ ଏଇ କିଛିଦିନ ପୂର୍ବରୁ ଅଡ଼ାରେ ଗୋଟେ ମିଟିଂ କରିଥିଲୁ, ଶରଦ ପଟ୍ଟନାୟକଙ୍କ ପ୍ରେଜେନ୍ସିରେ ହେଇଥିଲା, ଯେଉଁଟା ଆମେ 20 ଲକ୍ଷ ଲୋକ ଗ୍ୟାଦରିଂ କରିଥିଲୁ, 20,000 ଲୋକଙ୍କୁ ଗ୍ୟାଦରିଂ କରିଥିଲୁ, 20,000 ଲୋକଙ୍କୁ ଗ୍ୟାଦରିଂ କରିକି ଆମେ ମିଟିଂଟେ କରାଇଥିଲୁ। ସେଇଠୁ ଆପଣ ଜାଣିପାରୁଥିବେ ଯେ ଆମ ସହିତ ଜନସମର୍ଥନ ଅଛି କି ନାହିଁ। ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଦେଖିବା ସମସ୍ୟା କ'ଣ ଦେଖୁଛନ୍ତି, କେବଳ ସେଇ ଲୋକଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି ସେ ହେଉଛନ୍ତି ନା ଅଲଗା କିଛି ସମସ୍ୟା ରହିଛି ନିର୍ବାଚନ ମଣ୍ଡଳୀରେ? ସମସ୍ୟା ବହୁତ ଗୁଡ଼ାଏ ସମସ୍ୟା ରହିଛି, ଯେଉଁଟାକି ଆମର ଏଇ ଏରିଆର ଲୋକମାନେ ଗରିବୀରୁ ଗରିବୀ ତଳକୁ ଯାଉଛନ୍ତି, ଯେଉଁଟାକି ଇକୋନୋମିକାଲ ଗ୍ରୋଥ ହେଉନି, ଯେଉଁଟାକି ଗରିବୀ ମିଟେଇବାକୁ ସେମାନେ ଆହୁରି ଲୋକଙ୍କୁ ବାହାର ବିଦେଶ ଯିବାକୁ ସେମାନେ ବାଧ୍ୟ କରୁଛନ୍ତି, ଯେଉଁଟାକି ସେଇଟା ମୋର ମୁଖ୍ୟ ମୁଦ୍ଦା ରହିବ ଯେଉଁଟାକି ଆଗକୁ ନେବା ପାଇଁ। ତାପରେ ଗୋଟେ ଜିନିଷ ହେଉଛି ଆମର ହସ୍ପିଟାଲ ସିଷ୍ଟମ। ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ଡାକ୍ତର ଅଛନ୍ତି ଯେଉଁଠି ସେଠି ତାଙ୍କର ଇକ୍ୱିପମେଣ୍ଟ ନାହିଁ ତାଙ୍କୁ ସେବା କରିବା ପାଇଁ, ଯେକୌଣସି ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଲେ ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି କଟକ କିମ୍ବା ବାଲେଶ୍ୱର, ଏହିସବୁ ଜିନିଷକୁ ସେମାନେ କରୁଛନ୍ତି, ଯେଉଁଟାକି ସେମାନଙ୍କର ଇଚ୍ଛା ଶକ୍ତି ଥିଲେ ବି ସେମାନେ କରିବା ପାଇଁ ଚାହୁଁନାହାନ୍ତି, ଯେଉଁଟାକି ଲୋକମାନେ ପ୍ରାୟ ସରକାରୀରୁ ପ୍ରାଇଭେଟ ଆଡ଼ିକି ମୁହଁଇଲେଣି। ଆପଣ ଚିନ୍ତା କରନ୍ତୁ, ଡାକ୍ତରଖାନାରେ ଡାକ୍ତର ଯେଉଁମାନେ ରହୁଛନ୍ତି ନର୍ମାଲ MBBSକୁ ସେମାନେ ଆଣିକି ପୋଷ୍ଟିଂ କରୁଛନ୍ତି, ସ୍ପେଶିଆଲିଷ୍ଟ କେହି ନାହାନ୍ତି, ସ୍ପେଶିଆଲିଷ୍ଟ ସବୁ ପ୍ରାଇଭେଟ ହସ୍ପିଟାଲରେ। ଏଇ ଜିନିଷକୁ ଆମେ ପ୍ରାୟୋରିଟି ଦେବୁ ଆଗକୁ। ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଆପଣ? ଆମେ ତ ପ୍ରଚାର ମଇଦାନକୁ ବର୍ଷେ ପୂର୍ବରୁ ଓହ୍ଲାଇ ସାରିଥିଲୁ, ଆପଣ ଜାଣିଥିବେ ଆମେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ ଆମେ କରିଥିଲୁ ଜୁଲାଇ ମାସରୁ, ଜୁଲାଇ ଅଗଷ୍ଟରେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲୁ, ଆମେ ବର୍ଷେ ହେଲା ପ୍ରଚାର ଷ୍ଟାର୍ଟ କରିସାରିଛୁ, ମୋର ପ୍ରଚାର ଗାଡ଼ି ପ୍ରାୟ ଗୋଟେ ବର୍ଷ ପୂର୍ବରୁ ବୁଲୁଛି, ଆପଣ ଦେଖିଥିବେ ଯଦି ନ୍ୟୁଜ୍ କିଛି କରିଥିବେ ଦେଖିଥିବେ, ଗୋଟେ ବର୍ଷ ପୂର୍ବରୁ ଆମେ ପ୍ରଚାର ବୁଲିଲୁଣି। ଲୋକଙ୍କ ଜନସମର୍ଥନ କେମିତି ରହିଛି ଆପଣଙ୍କ ପ୍ରତି? ଜନସମର୍ଥନ ବହୁତ ବିପୁଳ ମାତ୍ରାରେ ରହିଛି, ଆମେ ଏଥର ଜିତୁଛୁ, ସିମୁଳିଆ ଖଇରାବାସୀଙ୍କର ଜିତ୍ ହେବ ଏଥର, ଏଇଟା ହେଉଛି ଆମର ସାଧାରଣ ଲୋକଙ୍କର ଜିତ୍ ହେବ ଏଥର, ସିମୁଳିଆ ଖଇରାବାସୀଙ୍କର ଜିତ୍ ହେବ ଏଥର। ରାଜନୀତିରେ ଟଙ୍କାକୁ ଗୋଟେ ଫ୍ୟାକ୍ଟର ବୋଲି କୁହାଯାଏ, ଯେଉଁ ପ୍ରାର୍ଥୀ ଯେତେ ଖର୍ଚ୍ଚ କରନ୍ତି ଲୋକ ତାକୁ ଆକ୍ସେପ୍ଟ କର ବୋଲି କୁହାଯାଏ, ଚର୍ଚ୍ଚା ହୁଏ, ଏହାକୁ କେମିତି ଦେଖୁଛନ୍ତି ଆପଣ? ବାଲେଶ୍ୱରବାସୀ ସେଇଟା ଦେଖନ୍ତିନି, ବାଲେଶ୍ୱର ହେଲା ଏଜୁକେଟେଡ୍ ମାଟି, ସ୍ପେଶିଆଲି ବାଲେଶ୍ୱର ଭଦ୍ରକ, ଅବିଭକ୍ତ ବାଲେଶ୍ୱର ଭଦ୍ରକ, ଆମେ ଲିଟ୍ରେସି ରେଟ୍ରେ ବହୁତ ଅଧିକା, ଆମେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ୍ ଦେଉ, ସେଇଟା ଆପଣ ଦେଖିଥିବେ ଇତିହାସ କହିଛି, ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ୍ ଦେଇଥିବେ, ଯେଉଁଠି ଅଲ୍ଟରନେଟିଭ୍ ନଥିବେ ସେଇଠି ସେଇ 2 ଜଣଙ୍କ ଭିତରୁ ବାଛିଥିବେ, ସେଇ ଜିନିଷଟା ପ୍ରୋବ୍ଲେମ ଆଗରୁ ହେଇଛି, ଅଲ୍ଟରନେଟ୍ ରହିଲେ ଲୋକ ନିଶ୍ଚୟ ଭଲ ଲୋକଙ୍କୁ ବାଛିକି ଦେବେ, ଏଇ ଜିନିଷଟା ରହିବ ଦେଖିବେ। ଯଦି ଆପଣ ନିର୍ବାଚନ ଜିତୁଛନ୍ତି ତେବେ ନିର୍ବାଚନ ମଣ୍ଡଳୀରେ କ'ଣ କାର୍ଯ୍ୟ କରିବେ? ପ୍ରଥମ କାମ ହେଲା ଯେ ଆମେ ଇଣ୍ଡଷ୍ଟ୍ରିଆଲ ହବ୍ କରିବୁ, ଯେଉଁ ପ୍ରକାର ଆମ ଏରିଆରେ ଯେଉଁ ପ୍ରକାର କଞ୍ଚାମାଲ ଅଛି ସେଇ କଞ୍ଚାମାଲକୁ ନେଇକି ଆମେ ଇଣ୍ଡଷ୍ଟ୍ରି ତିଆରି କରିବୁ, ଯେଉଁଟାକି ଡାଇରେକ୍ଟଲି 20,000 ଲୋକ ଏମ୍ପ୍ଲୟମେଣ୍ଟ ହେବେ, ଇଣ୍ଡାଇରେକ୍ଟଲି 2 ଲକ୍ଷରୁ ଅଧିକା ଲୋକ ଯେମିତି ଏମ୍ପ୍ଲୟମେଣ୍ଟ ହେଇପାରିବେ, ସେଇ ଜିନିଷଟା ମୁଖ୍ୟ ମୁଦ୍ଦା ରହିବ ମୋର। ନିର୍ବାଚନ ଜିତିଲେ ଶ୍ରୀ ବେହେରା ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଏସବୁ ସମସ୍ୟା ପ୍ରତି
যত্নবান হবে এবং যে আনএমপ্লয়মেন্ট কথা কুযাচ্ছি নিযুক্তি না এরিয়ারে সে দাদন খটিয়া যাচ্ছেন নিযুক্তি ক্ষেত্রে ইন্ডস্ট্রি করে লোককে নিযুক্তি দেবে বলে সূচনা দেওয়া বালেশ্বর খৈরার প্রদীপ কুমার বেড়া প্রতিদিন টিভি।